ବର୍ଷାରେ କାନ୍ଦୁଛି ଉଡେର, ନାଳ ସାଜିଛି କାଳ, ଭରା ନାଳରେ ପାର ହେଉଛନ୍ତି କଅଁଳ ପିଲା, ପୋଲ ଅପେକ୍ଷାରେ ଚାରିଖଣ୍ଡ ଗାଁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲର ଉପାନ୍ତ ଅଞ୍ଚଳ ଖୁଣ୍ଟିକରା ଗ୍ରାମ ପଞ୍ଚାୟତ ଉଡେର ଗାଁ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ ପରିବାର ରୁହନ୍ତି। ଗାଁରେ ରହିଛି ଅନେକ ସମସ୍ୟା, ସେ ମଧ୍ୟରୁ ମୁଖ୍ୟ ହେଉଛି ରାସ୍ତା ଓ ପୋଲ ସମସ୍ୟା। ଗ୍ରାମବାସୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ସମୟ ହେବ ଏକ ରାସ୍ତାରେ ଯିବା ଆସିବା କରୁଛନ୍ତି। ସେହି ରାସ୍ତା ମଝିରେ ରହିଛି ଏହି ନାଳ। ବର୍ଷର ଅନ୍ୟ ଦିନେ ଜେଣତେଣ କରି ରାସ୍ତା ପାର ହେଉଥିବା ବେଳେ ବର୍ଷା ଦିନେ ନାଳ ସାଜିଛି କାଳ। ଖରାପ ଅଛେ ବୋଇଲେ ଆମକୁ ତ ରାସ୍ତା ଭଲ ତ ନାଇଁ ମିଲବାର ତାଲି, ହେଲେ ଆମର ଗାଁରୁ ବୁଲିକିରି ଗଲେ ଆମକୁ 3 କିଲୋମିଟରରୁ ଅଧିକା ଖୁଣ୍ଟି ଗୁରା କେବ୍ ଆମକୁ ପଡ଼ୁଛି। ତାରପରେ ଆମେ ଏବେ ଗୋଟେ ଆମର ବାହାର ଭିତରେ ଗୋଟେ ସର୍ଟ ରାସ୍ତାଟେ ଅଛି ଖୁଣ୍ଟିଗୁରା ପଞ୍ଚାୟତକେ ଯିବାର ଲାଗି, ତ ସେନେ ଆମକୁ ହେନ୍ତା 100 ମିଟର ଖଣ୍ଡେ ଭିତରେ ହେବା, ତ ଇ ରାସ୍ତାରେ ଫେର୍ ନଲିଆଟେ ପଡ଼ୁଛି, ନାଲ୍ଟେ ପଡ଼ୁଛି, ତ ବର୍ଷା ଦିନେ ଭାରି ଅସୁବିଧା ହେଉଛେ। ଛୁଆମାନେ ଅଙ୍ଗନବାଡ଼ି ବି ଯାଉଛନ୍ ଆଉ ପାଠ ବି ପଢ଼ି ଯାଉଛନ୍। ଛୁଆମାନେ ଯେନ୍ ଅଙ୍ଗନବାଡ଼ି ଯାଉଛନ୍ ସେମାନଙ୍କର ଲାଗି ଗୋଟେ ରାସ୍ତାଟେ ଦରକାର, ଆଉ ରାସ୍ତାରେ ସେ ଯେନ୍ ନାଳ ଅଛି ସେ ନାଳରେ ବି ଗୋଟେ ପୋଲଟା ଦରକାର, ମାନେ ଆମର ଛୁଆମାନଙ୍କର କିଛି ଯେନ୍ତା ଅସୁବିଧା ନାଇଁ ହୁଏ। ଏହି ରାସ୍ତା ଉପରେ 3ରୁ 4 ଖଣ୍ଡ ଗାଁ ନିର୍ଭର କରନ୍ତି। ପଞ୍ଚାୟତ ହେଉ କି ସ୍କୁଲ, ଏହି ରାସ୍ତାରେ ଯିବାକୁ ହୁଏ। ଏହି ରାସ୍ତା ବ୍ୟତୀତ ଅନ୍ୟ ରାସ୍ତା ଅଛି, ହେଲେ ଏଥିପାଇଁ ବହୁତ ବାଟ ଅଧିକ ଯିବାକୁ ହୁଏ। ବର୍ଷା ଦିନେ ଶିଶୁମାନେ ନାଳ ପାର କରିପାରୁନଥିବାରୁ ଶିଶୁଙ୍କୁ କାନ୍ଧରେ ବସାଇ ଅଭିଭାବକମାନେ ନାଳ ପାର କରିଥାନ୍ତି। ତେଣୁ ସରକାର ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ନାଳ ଉପରେ ପୋଲ ନିର୍ମାଣ କରିବାକୁ ଦାବି ହୋଇଛି। ଯାଆସନ୍ 3-4 କିଲୋମିଟର ହେବା, 3-4 ଖଣ୍ଡ ଗାଁ, ବର୍ଷା ବେଲ୍କେ ଗୁଡ଼ ଖେଦି ଯିବା, ତାପରେ ପଡ଼ିଯିବେ, ତ କାର ଗୁଡ଼ ଭାଙ୍ଗିଯିବା, କାହା ହାତ ଭାଙ୍ଗିଯିବା, ତ ସେଥିଲାଗି ନିହାତି ରାସ୍ତା ଗୁଟେ ରାସ୍ତା ବି ହଉ, ନହେଲେ ତ ଆମର ଇନ ସେଣ୍ଟର ହଉ। ଯେନ୍ଟାକି ନାଲ ପଡ଼ୁଛେ, ଆମେ କଚା ରାସ୍ତା ଅଛେ, ସେନେ ନାଲଟି ଅଛେ ଯେ ବହୁତ ପାଣି ହେଉଛେ, ବହୁତ ପାଣିର ଲାଗି ଛୁଆମାନଙ୍କେ ବହୁତ ଅସୁବିଧା ହେଉଛେ, ଆରୁ ଅସୁବିଧା ବେଲେ ବର୍ଷାରେ ବହୁତ ପାଣି ହେଉଛେ, ପାଣି ହେବାରୁ ଛୁଆମାନଙ୍କର ଲାଗି ଅସୁବିଧା ହେଉଛେ, ଏଇନା ପୁଲିଆଟେ ଦରକାର। ନାଳ ଛୋଟ କିନ୍ତୁ ଲୋକଙ୍କ ପାଇଁ ସାଜିଛି ଚିନ୍ତାର କାରଣ, ତୁରନ୍ତ ଏହା ଉପରେ ପୋଲ ନିର୍ମାଣ କରିବାର ଆବଶ୍ୟକତା ରହିଛି। କଣ୍ଟାମାଲରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।